ଆଜି ସମ୍ପୂର୍ଣ୍ଣ ଗଣମାଧ୍ୟମ ଜଗତ ଯେଉଁମାନେ କାମ କରିଛନ୍ତି ତାଙ୍କ ସହିତ, ଏ ସମସ୍ତେ ବେଶ ଦୁଃଖିତ, ଦୁଃଖ ପ୍ରକାଶ କରିପାରିବେ। ଅନେକ ସଂସ୍ଥାରୁ ଅନେକ ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନେ ଫଟୋ ପୋଷ୍ଟ କରୁଛନ୍ତି ଶିଲା ଦିଦିକୁ ନେଇକି। କାରଣ ତା ସହିତ ଯିଏ ମିଶିଛି ନା, ସିଏ ଜାଣିଛି ସେ କଣ ଭଳିଆ ମଣିଷ। ଅତି ସ୍ନେହୀ, ଅତି ସ୍ନେହୀ, ଅତି ଆପଣ ସବୁବେଳେ ମତେ କହିବ ସୀମାକୁ ନେଇକି କେତେବେଳେ ଆମ ଘରକୁ ଆସ। କହିବ ମୁଁ ଏବେ ଯୋଉ ଜାଗାରେ କାମ କରୁଛି, ଯାହା ପାଖରେ କାମ କରୁଛି, କହିବ, ଲୋକନାଥ, ସାରଙ୍କ ସହିତ ଦେଖା କରେଇ ଦଉନ, ମୋର ଗୋଟେ ଫାଉଣ୍ଡେସନ ଅଛି, ସେ ନେଇ ଆଲୋଚନା କରିବି ସେ ସାରଙ୍କ ସହିତ। ମୁଁ କହିଥିଲି, ଦିଦି, ଯୋଉଦିନ ସାର୍ ଅଫିସ ଆସିବେ, ମୁଁ କହିଦେବି, ଆସିବ, ସେଦିନ ଦେଖା କରିଦେବ, କଥା ହେଇଯିବ। ଅନେକ ଲୋକଙ୍କ ପାଇଁ କାମ କରୁଥିଲା। ଏବେ ନିକଟରେ ଗୋଟେ ପ୍ରୋଗ୍ରାମ କରୁଥିଲା, ଝାରପଡା ଜେଲ ଭିତରେ ପ୍ରୋଗ୍ରାମ କରିଥିଲା, ମହିଳା ମାନଙ୍କ ପାଇଁ ସେ କାମ କରୁଥିଲା। ଏଭଳି ଏକ ମଣିଷ ଯିଏ ଯୋଉ ଦୁଃଖକୁ ସେ ଅନୁଭବ କରିଛି, ସେ ଦୁଃଖ କେମିତି ଅନ୍ୟ କେହି ଅନୁଭବ କରିବେନି, ସେ ତାକୁ ଦୂର କରିବା ପାଇଁ ସବୁବେଳେ ପ୍ରୟାସ କରୁଥିଲା, କାମ କରୁଥିଲା। ଆଉ ତା ଜୀବନ ସଡ଼କ ଦୁର୍ଘଟଣା ଚାଲିଗଲା। ସଡ଼କ ସୁରକ୍ଷା ସପ୍ତାହ କାହା ପାଇଁ ସରକାର ପାଳନ କହୁଛନ୍ତି? ବଜେଟ ଆଲୋକେଟ କର, ପଇସା ବାଣ୍ଟି ଦିଅ, ପିସି ନେଇଯିଅ, ଖୋଳ କରିଦିଅ ଡିପାର୍ଟମେଣ୍ଟକୁ। ରାସ୍ତା ଉପରେ ଆଜ୍ଞା ବାଲି ରହିଲା କାହିଁକି? ସେଥିପାଇଁ ତ ଟ୍ୟାକ୍ସ ଦିଆହଉଛି ନା, ରାସ୍ତା ସଫାସୁତୁରା ରହିବ, ଖାଲ ପଡିବନି। ଅନ୍ତତଃ ସରକାରଙ୍କ ତରଫରୁ ଏତିକି ପ୍ରୟାସ କରାଯାଉ, ତା ପୁଅଟା ଆଜ୍ଞା ଭଲ ଭାବରେ ଟିକେ ମଣିଷ ହେଇଯାଉ, ଭଲ ପାଠ ପଢିବ, ତା ପାଇଁ ସରକାର ସେତିକି ବ୍ୟବସ୍ଥା କରିଦିଅନ୍ତୁ।